ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ମିଟିଂ ଯାଇଥିଲି। ଦୁଇଟା ମିଟିଂ ହିଁ କରିଥିଲି। ସେଥିରେ ମାଆମାନଙ୍କ ସହିତ ବହୁତ ହସ ମଜା କରିଥିଲି। କିଛି କାମ ଥିଲା। ଦେଖନ୍ତୁ, ପଛରେ ମୋର ମାଆ ମାନେ ଆସୁଛନ୍ତି, ମୁଁ ଆଗେ ଆଗେ ଆସୁଛି ସେମାନଙ୍କୁ ନେଇକି। କିଛି କାମ ଥିଲା, ତେଣୁକରି ମୁଁ ଆସୁଛି। ଦେଖନ୍ତୁ, ଇଏ କାଜୁ ଜଙ୍ଗଲ ଭିତରେ ଏଇଠି ଜଣେ ଆଉ ଜଣେ ଆଉ ଗୋଟେ ଗାଁର ମା ଇଏ, ତାଙ୍କର ଏପଟେ ତୋଟା ଅଛି। ସେଠି ଦେଖନ୍ତୁ କେ କାଜୁ ତୋଳୁଛନ୍ତି। କହୁଛନ୍ତି, "ଦିଦି, ତମେ ଏପଟେ କୁଆଡ଼େ?" ମୁଁ କହିଲି, "ତମ ଗାଁର ପୁରା ମିଟିଂ ସାରିକି ଏପଟକୁ ଆସିଛି।" ଦେଖନ୍ତୁ, ଦର୍ଶକମାନଙ୍କୁ କାଜୁ ଦେଖେଇ ଦିଅନ୍ତୁ। ତ ଏମିତି କରିକି ମାଆମାନଙ୍କ ସହିତ ଚାଲିଲି। ମାନେ ମୋର କହିବାର ହେଉଛି, ମୁଁ ଜଣେ ଲକି ପର୍ସନ୍। ଯେଉଁଠି ଯାଏ, ଏତେ ମାଆମାନଙ୍କର ମୁଁ ଝିଅ ହେଇପାରୁଛି ଆଉ ଚେଷ୍ଟା କରୁଛି ସେମାନଙ୍କ ମୁହଁରେ କିଛି ହସ ଆଣିବା ପାଇଁକା। କାହିଁକି ନା ସେମାନେ ସବୁବେଳେ ଦିନ ତମାମ ସ୍ୱାମୀ, ଛୁଆ ପିଲା, ଘର ସଂସାର ସବୁ ଭିତରେ ବୁଡ଼ିକି ରୁହନ୍ତି। କିଛି ମୁହୂର୍ତ୍ତ ମୁଁ ଯେତେବେଳେ ମୋ ପାଖରେ ଥାଆନ୍ତି, ମୁଁ ଚେଷ୍ଟା କରେ କି ସେମାନେ କିଛି ହସନ୍ତୁ। ସେମାନେ ଏମିତି କିଛି ପ୍ଲାଟଫର୍ମ ସେମାନଙ୍କୁ ମିଳୁ କି ସେମାନେ ଖୁସିରେ ଯେମିତି ଘରୁ ବାହାରିକି ନିଜର ମନ ଖୋଲା ଭାବରେ ହସି ପାରିବେ, ଆଗକୁ ଦେଖିପାରିବେ। ବୁଢ଼ୀ ମା ହେଇଗଲେଣି, ତାଙ୍କ ପାଖରେ କେତେ ଏନର୍ଜି ଅଛି।